ଏ ଗହ ଗହ ନୂଆଖାଇରେ ଆସିଗଲା ଧାଇଁ ଟେକେରାଲା କୁରେ ପତର ଧାନର ସିସାଇ ଭୁଦ ମାସେ କୁଦୁଲିଆ ସବୁ ଝଲା ଝାର ଅଭାବ କାଳରେ ଦେଖ ଯେ ଏଇ ଭାବର ତିହାର ସବୁ ତିହାରର ସିଘା ମାଇ ଯେ ନୂଆଖାଇ ନୂଆ ଜୁହ୍ନା କେଭେ ହୋଇ ନାଇଁ ଯେ ନୂଆଖାଇ ତିହାର ବାହାର କିରେ ମାଟିର ମହକ ରଚି ଯାଇଥିସି ଦିହେ ଜୀବନ ଥିବା ଯାକ ଭିଲଭିଟି କାଥିସୁ ମନେ ବନେ ଛିଚି ବିଛି ଇ ମାଟିର ମହକ ଭାଇ ହୋ ଆଂସି ଆମକୁ ଘିଚି ଆମର ଇଷ୍ଟ ଦେବୀ ସମଲେଇ ଯେ ନୂଆଖାଇ ଦେବୀ ବସିଛେ ଜିଭ ଲମ୍ବେଇ ଯେ ନୂଆଖାଇ ସର୍ବସହନୀ ଗରବ ଗୁଞ୍ଜନୀ ମା ରଖେ ପନ ତୋ ଉଢ଼େଇ ଯେ ନୂଆଖାଇ ମା ରଖେ ପନ ତୋ ଉଢ଼େଇ ଯେ ନୂଆଖାଇ।